ଜଙ୍ଗଲ ଭିତରେ ଗୋଟିଏ ପୁରୁଣା ଗଛ ଡାଳରେ ଦୁଇଟି ଚଢ଼େଇ ରହୁଥିଲେ। ସେମାନଙ୍କ ନାମ ଥିଲା ଚମ୍ପା ଓ ରାଜୁ। ଚମ୍ପା ସବୁବେଳେ ନୂଆ କିଛି ଦେଖିବାକୁ ମନ କରୁଥିଲା। ଲିଜା ଶାନ୍ତି ସ୍ୱଭାବର ଓ ବୁଦ୍ଧିମାନ ଥିଲା। ଗୋଟେ ଦିନ ଚମ୍ପା କହିଲା, "ରାଜୁ, ମୁଁ ଏକଦିନ ପାହାଡ଼ର ସେକାନି ସମୁଦ୍ର ଦେଖିବାକୁ ଯିବି।" ରାଜୁ କହିଲା, "ଭଲ କଥା, କିନ୍ତୁ ପ୍ରଥମେ ଆମେ ଘର ତିଆରି କରିବା ଦରକାର।" ଦୁହେଁ ଏକ ଭାବନା, ଅଲଗା ଅଲଗା। ଜଣେ ସାହସିକ ଓ ଅନ୍ୟ ଜଣେ ସୁରକ୍ଷା ପ୍ରିୟ। ସେହି ସନ୍ଧ୍ୟାରେ ଆକାଶରେ କଳା ମେଘ ଜମିଗଲା। ବହୁତ ଜୋରରେ ବର୍ଷା ହେଲା। ଚମ୍ପା ଦିନ ପରେ ଚମ୍ପା କହିଲା, "ତୁମେ ସମୁଦ୍ର ଦେଖିବାକୁ ଚାହୁଁଥିଲ। ଚାଲ, ମୁଁ ତମ ସାଙ୍ଗରେ ଯିବି।" ଦୁହେଁ ପାହାଡ଼, ନଦୀ ସବୁ ଟପି ଶେଷରେ ସମୁଦ୍ର କୂଳରେ ପହଞ୍ଚିଲେ। ରାଜୁ ଆଖିରେ ଆନନ୍ଦର ଲୁହ। ବନ୍ଧୁ ସାଙ୍ଗରେ ସ୍ୱପ୍ନ ସବୁବେଳେ ସୁନ୍ଦର ଲାଗେ।